ନମସ୍କାର, ସୁନ୍ଦରଗଡ଼ ୱେବସାଇଟରୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆଜିର ଜବ୍ଟି ହେଉଛି ସ୍କୁଲ ବିଭାଗରୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଫର୍ମ ଯାହା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ବିଭିନ୍ନ ପ୍ରକାର ପଦବୀରୁ ରହିଛି, ଯାହାକି ଦେଖନ୍ତୁ ଓରିଜିନାଲ PDF ଫର୍ମ ଆପଣଙ୍କର ଆସିଅଛି 2/3/2020ରୁ, ତାହା ପୁଣି ସୁନ୍ଦରଗଡ଼ ଜିଲ୍ଲାରୁ। ଆପଣଙ୍କ ସମ୍ମୁଖରେ ଦେଖନ୍ତୁ ଲେଟର ନମ୍ବର ମଧ୍ୟ ରଖିଦେଇଛି ମୁଁ, ଯାହାକି 3/5/1/5। ପଦବୀ ଆପଣଙ୍କର ଦେଖନ୍ତୁ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ମିଳୁଛି, ଯାହାକି କଣ୍ଟ୍ରାକ୍ଚୁଆଲ ବେସିକ୍ରେ। ଭ୍ୟାକେନ୍ସି ଆପଣଙ୍କୁ 2ଟି ମିଳୁଛି। କ୍ୱାଲିଫିକେସନ ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ କମ୍ପ୍ୟୁଟର ନଲେଜ, ଯାହାକି ଟ୍ୟାଲି ଉପରେ ଥିବା ଦରକାର। ପ୍ରୋଫିସିଏନ୍ସି ଓଡ଼ିଆ ଓ ଇଂଲିଶରେ ଥିବା ଦରକାର। ବୟସ ସୀମା ଦେଖନ୍ତୁ 21ରୁ 32 ବର୍ଷ, ଯାହାକି 2/3/2020 ଭିତରେ। ଯଦି ଆପଣ SC ST ଓମେନ୍ ଏବଂ SCBC କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ। PH କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷ, ଯାହାକି ଦରମା ଆପଣଙ୍କର ଉଭୟଙ୍କର ରଖିଦେଇଛି 7,100 ଟଙ୍କା ମାସିକ, ବା ମାସକୁ ଯେଉଁ ଦରମା ଆପଣଙ୍କୁ ମିଳିବ 7,100 ଟଙ୍କା। ମନେ ରଖନ୍ତୁ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 6/4/2020 ଏବଂ ଆପ୍ଲିକେସନ ଫିସ୍ ହେଉଛି 200 ଟଙ୍କା, ଯାହାକି ଆପଣଙ୍କୁ ଅଫଲାଇନ୍ ପଦ୍ଧତିରେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ବା IPO ଜରିଆରେ ପଠାଇବାକୁ ପଡ଼ିବ। କ'ଣ ରହିଛି ଆପଣଙ୍କ ଆଡ୍ରେସ୍ଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁନ୍ଦରଗଡ଼, 8 ପୋଷ୍ଟ ସୁନ୍ଦରଗଡ଼, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ପିନ୍ 7700001। ଯାହାକି ସନ୍ଧ୍ୟା 5 ଘଟିକା ପୂର୍ବରୁ ଆପଣମାନେ ଆବେଦନ କରିବେ। ଡେଟ୍ ହେଉଛି 6/4/2020। ୱେବସାଇଟରେ ଲେଖି ଦିଅନ୍ତୁ www.sundargad, ମନେ ରଖନ୍ତୁ SUNDERGARH.NIC.IN। ଆପଣମାନେ ଜାଣିପାରିଲେ କେଉଁଭଳି ଭାବେ ଆବେଦନ କରିବେ। ଦେଖନ୍ତୁ ଆବେଦନ ପାଇଁ ଆପଣଙ୍କୁ କ'ଣ କ'ଣ ଅଲଗା ସବୁ ଦରକାର ଡକ୍ୟୁମେଣ୍ଟ ମୁଁ ମଧ୍ୟ କହି ରଖିବି ଆପଣଙ୍କୁ। ତଥା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କର PDF ଫର୍ମରେ ସବୁକିଛି ଆବେଦନ ପାଇଁ ଡିଟେଲ୍ସ ଦିଆଯାଇଛି। ଆପଣ ଚାହିଁଲେ ମଧ୍ୟ PDFଟି ସମ୍ପୂର୍ଣ୍ଣ ରୂପେ ପଢ଼ିପାରିବେ ଏବଂ ଏଥିପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ବନ୍ଧୁଗଣ ମୁଁ ସ୍ୱତନ୍ତ୍ର ରୂପେ ଦେଖାଇବି ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖାଇବି। ଆପଣମାନେ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖି ରଖନ୍ତୁ। ଦେଖନ୍ତୁ ଆପଣଙ୍କର ଡକ୍ୟୁମେଣ୍ଟ ଯେଉଁ ରିକ୍ୱାର୍ଡ, ସମସ୍ତ ଓରିଜିନାଲ ସାର୍ଟିଫିକେଟ ଏବଂ ମାର୍କସିଟ୍ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ, ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ, ୱାନ୍ ଆଇଡି ପ୍ରୁଫ, ଯାହାକି ମନେ ରଖନ୍ତୁ ଆଇଡି ପ୍ରୁଫ ଦେଇପାରିବେ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ। ଯଦି ଅଲଗା କିଛି ଡକ୍ୟୁମେଣ୍ଟ ଅଛି, ଯାହାକି ସାର୍ଟିଫିକେଟ ଆପଣଙ୍କର ଅଛି, ଏକ୍ସପିରିଏନ୍ସ ଅଛି, ଆପଣ ନେଇକରି ଯାଆନ୍ତୁ, ତାହେଲେ ଠିକ୍ ଅଛି। ଏବେ ଦେଖି ନିଅନ୍ତୁ ଆପଣଙ୍କର ସେଇ ଫର୍ମଟି, ଯେଉଁ ଫର୍ମରେ ଆପଣଙ୍କର ଫଟୋ ଦେବେ, ଆପଣଙ୍କର ଫାର୍ଷ୍ଟ ନେମ୍, ମିଡିଲ୍ ନେମ୍, ଲାଷ୍ଟ ନେମ୍ ସହିତ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଦେଇଥିବା ଆଡ୍ରେସ୍ରେ ମୁଁ ଯେଉଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଛି, ଆପଣମାନେ ସେଇ ଆଡ୍ରେସ୍ରେ ପଠାଇଦେବେ। ଆଡ୍ରେସ୍ଟି କ'ଣ ରହିଛି ଆଉ ଥରେ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଭିଡ଼ିଓଟି ପଜ୍ କରି ସମ୍ପୂର୍ଣ୍ଣ ରୂପେ ଲେଖି ରଖନ୍ତୁ, ଆପଣଙ୍କୁ ଏଇ ଆଡ୍ରେସ୍ରେ ହିଁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ତଥା ସହିତ ବନ୍ଧୁଗଣ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲଟି ଯଦି ଭଲ ଲାଗୁଛି ଲାଇକ୍ ଟିଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ କରିବା ପାଇଁ ଆପଣ ବେଲ୍ ଆଇକନ୍ଟି କେବେ ବି ଭୁଲନ୍ତୁ ନାହିଁ, କାହିଁକି ନା ଏଇଭଳି ନୂଆ ନୂଆ ଜବ୍ ମୁଁ ଆପଣଙ୍କ ପାଇଁ ପ୍ରତିଥର ପ୍ରତି ମିନିଟ୍ରେ ନେଇ ଆସୁଛି। ଡେଟ୍, ଆପ୍ଲିକେସନ୍ସ ଏବଂ ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ ସବୁକିଛି ମୁଁ ଆପଣଙ୍କୁ କହିସାରିଛି। ଏତଦ୍ ବ୍ୟତୀତ ଯଦି ଆପଣଙ୍କୁ କିଛି ବି କମେଣ୍ଟ ରହୁଛି, ତାହେଲେ ଆପଣ ମୋତେ ଡାଇରେକ୍ଟ କ୍ୱେଶ୍ଚିନ୍ କମେଣ୍ଟ ଜରିଆରେ କରିପାରିବେ, ଚାହିଁଲେ ମଧ୍ୟ ଡାଇରେକ୍ଟ ମୋତେ ଇମେଲ୍ କରିପାରିବେ। ଇମେଲ୍ ଆଡ୍ରେସ୍ଟି ହେଉଛି ER.Suryakant@gmail.com। ତାହେଲେ ବନ୍ଧୁଗଣ ଏଥିସହିତ ମୁଁ ସୂର୍ଯ୍ୟକାନ୍ତ ରହୁଛି, ନମସ୍କାର।